ଖାଲି ସମୟ ମିଳିଲେ କ'ଣ କରିବା? ବନ୍ଧୁଗଣ, କେହି କହନ୍ତି ସାଙ୍ଗ ଘରକୁ ଯିବା, ବଜାର ଦେଖି ଆସିବା, କେହି କହନ୍ତି ଚାଲ ଟିଭି ଦେଖିବା, କାହାଣୀ ଶୁଣିବା, କିନ୍ତୁ କେହି ଭାବିନଥାନ୍ତି ଆମେ ନିଜର ଅବସ୍ଥାକୁ ଦେଖିବା, ନିଜର ହୃଦୟରେ କ'ଣ ଚାଲୁଛି ତାକୁ ବୁଝିବା। ଟିଭି ଦେଖିବାରେ 3-4 ଘଣ୍ଟା କଟିଯାଏ, କିନ୍ତୁ ସେଥିରୁ ନିଜ ଜୀବନର କିଛି ସମାଧାନ ମିଳେ କି? ଟିଭିରେ ଦେଖୁଛ ସେମାନେ ପାଣି ପିଉଛନ୍ତି, ହସୁଛନ୍ତି, ନାଚୁଛନ୍ତି, କିନ୍ତୁ ସେଥିରେ ତୁମର ଭୋକ ଶୋଷ ଶାନ୍ତ ହେବ କି? ବଜାରରେ ବହୁତ ଦୋକାନ, ବିଭିନ୍ନ ସାମଗ୍ରୀ ଅଛି, ତୁମେ ବୁଲି ଦେଖୁଛ, କିନ୍ତୁ ନିଜର ଭୁଲ କ'ଣ ସେଥିରେ କାହାର ଧ୍ୟାନ ନାହିଁ। ମା ବାପା ମଧ୍ୟ ଆଜିକାଲି ଛୋଟ ପିଲାମାନଙ୍କୁ ଏ ବିଷୟରେ କିଛି କହୁନାହାନ୍ତି। ପୁଅରେ ବସି ମନ ହୃଦୟରେ ଚାଲୁଥିବା ମୁହୂର୍ତ୍ତର ସ୍ଥିତିକୁ ଡାଏରୀରେ ଲେଖ, ସମୟକୁ ଶିକ୍ଷାରେ ଲଗାଅ, କିନ୍ତୁ ସେମାନେ କରନ୍ତି ନାହିଁ। ଆଜିକାଲି ସମୟ ମିଳିଲେ ପିଲାମାନେ ପାର୍ଟି, ମ୍ୟୁଜିକ୍, ଖେଳ କରନ୍ତି, କିନ୍ତୁ ଖାଲି ସମୟକୁ ଶିଖିବା ପାଇଁ ବ୍ୟୟ କରାଯାଇପାରେ। ଏକାକୀ ବସିଲେ ନିଜକୁ ବୁଝ, ନିଜକୁ ଜାଣିବାକୁ ଚେଷ୍ଟା କର, କିମ୍ବା ସେମାନଙ୍କ ସହିତ ବସ ଯେଉଁମାନେ ଆଇନା ପରି, ଯାହାଙ୍କୁ ଦେଖିଲେ ତୁମର ଅବସ୍ଥା ସ୍ପଷ୍ଟ ହୋଇଯାଏ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।